હાય ફ્રેન્ડ્સ, જય જગન્નાથ. હું આયશા, હું આયશા લાઈફ સ્ટોરી કો આપણમાનું સ્વાગત કરું છું. અભિગઈ આજે હેલા પણા સંક્રાંતિ. સમસ્તુંકુ હાપી પણા સંક્રાંતિ. ઓલરેડી મુ પૂજા કરી સારિલିଣି, રેડી ભી સારିଲିଣି મંદિર જીવા પાઇંકા. કોણ ના ଆଉ ଇଏ ବି ରେଡି ହେଇସାରିଲାଣି ଯିବା ପାଇଁ କା ନାଇକି ଗୁଗୁଲ ସମସ୍ତଙ୍କୁ ଯାହାକୁ ପାଣି ସଂକ୍ରାନ୍ତି ବାଇବାଇ କରିଦିଅ. ବାଇବାଇ ଯିବା, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା. ଆରେ ମୁଁ ତ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି ନିହାତି କରିବେ. ଆଉ ଗୁଗୁଲ ପାଇଁକା ବି ନିହାତି ଗୋଟେ ଗୋଟେ କରିବେ. ଓକେ, ଗୁଗୁଲ ପାଇଁକା ଆଇପ୍ୟାଡ୍ ଲେବର ଲିପଷ୍ଟିକ ଲଗେଇ କଥା ଚଢ଼ଉଛନ୍ତି. ଉଠେ ଏନା ମୋ ଉପରେ ଉଠେ ବସେ ବସୁନୁ. ଆଚ୍ଛା ଏତେ ବସ ଏବେ ଆମର ଖିଆ ପିଆ ସରିଲାଣି, ଆମେ ଶୋଇକି ବି ଉଠି ସାରିଲୁଣି. ମୋ ସ୍ୱାମୀ କ'ଣ କରିବ, ମୋ ସ୍ୱାମୀ କ'ଣ କରିବେ? ଆଜ୍ଞା ହବ, ଆମର ପୁଣା ସେଥିପାଇଁ ଆମେ ନଡ଼ିଆ ଛୁଡ଼ଉଛୁ. ଏ ତୁ ବୁଲିବାକୁ ଯିବୁ? ପଣା ସରିଲଣି କରିବା? ଆ ତମର ରେସିପି ଟିକେ କୁହ ତ. ସେଇଟା ପୁରା ଛଅଟା ଗ୍ଲାସ୍ ଥିଲା ଉଠେଇବା କଥା ସବୁ ଭୁଲି ଯାଉଛ